ରାହୁଲ ଗାନ୍ଧୀକି ପ୍ରଧାନମନ୍ତ୍ରୀ ଏଠି ଶରଦ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ନ କଲା ପର୍ଯ୍ୟନ୍ତ ସୁର ରାଉତରାୟ ଇସ୍ତଫା ଦେବା ପ୍ରଶ୍ନ ନାହିଁ। ଏଗୁଡ଼ାକ ତୁମ ମିଡ଼ିଆ ସଂସ୍ଥା ରାଜନୀତି କରୁଛନ୍ତି। ଦ୍ୱିତୀୟ ବିଜେଡ଼ି ବିଜେପି ପାଲା ସୁର ରାଉତରାୟ ୟା ପୂର୍ବରୁ ଘୋଷଣା କରିଛି ସୁର ରାଉତରାୟ ଶବ ଯଦି ତା ପରିବାର ବା କିଏ ପାଇବେ ତାହେଲେ ଦୟାକରି ଗୋଟେ ହାତ ତିରଙ୍ଗ ପତାକା କଂଗ୍ରେସର ଘୋଡ଼େଇ ଦେବେ। ମଲା ପର୍ଯ୍ୟନ୍ତ ସୁର ରାଉତରାୟ କଂଗ୍ରେସ ରହିବ। ଏବଂ ଏଇନା ଯେଉଁ ପରିସ୍ଥିତି ଭାରତ ବର୍ଷରେ ନରେନ୍ଦ୍ର ମୋଦି ଯେଉଁ ଭଳିଆ ଭାରତଟାକୁ ବିକ୍ରି କରିସାରିଲାଣି ଏରୋଡ୍ରମ୍ ଏବଂ ବନ୍ଦର ଇଣ୍ଡଷ୍ଟ୍ରି ହୋଟେଲ ବିକ୍ରି କରିସାରିଲାଣି ନରେନ୍ଦ୍ର ମୋଦି। GST ଲଗେଇ ଡିଜେଲ ପେଟ୍ରୋଲ ଗ୍ୟାସରେ ଖାଉଥିଲା ଖାଉଥିଲା ମୁଢ଼ି ଚୁଡ଼ା ଚାଉଳ ଘିଅ ତେଲ କ୍ଷୀର ଯେଉଁ GST ନଦେଇ ଏ ଭାରତ ବର୍ଷରୁ କାଙ୍ଗାଳ କରିସାରିଲେଣି ଲୋକମାନେ ମାନେ ସାଙ୍ଘାତୀୟ ପରିସ୍ଥିତିରେ ପଡ଼ିଛନ୍ତି ଦରଦାମରେ। ତା ବିରୁଦ୍ଧରେ ନବୀନ ବାବୁଙ୍କର ଆଇନ ଶୃଙ୍ଖଳା ବିଫଳ, ଚାରିଆଡ଼େ ମର୍ଡ଼ର ଚୋରି ଡକାୟତ ରେପ, ଝିଅ ଚୋରି ଓଡ଼ିଶାରେ ପ୍ରଥମ ରେପରେ ଦ୍ୱିତୀୟ ଏବଂ ବ୍ରାଉନ ସୁଗର ଚରସ ଗଞ୍ଜେଇରେ ତୃତୀୟ। ଏ ଦିନକି ନ ହଟେଇଲା ପର୍ଯ୍ୟନ୍ତ ସୁର ରାଉତରାୟ ତା ସହଯୋଗୀ ଜିଲ୍ଲା କଂଗ୍ରେସ ଛାତ୍ର କଂଗ୍ରେସ ମହିଳା କଂଗ୍ରେସ ସମସ୍ତେ ଆମେ ଏକେଇ 2024 ଇଲେକ୍ସନରେ ରାହୁଲ ଗାନ୍ଧୀକି ପ୍ରଧାନମନ୍ତ୍ରୀ ଏଠି ଶରଦ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ନ କଲା ପର୍ଯ୍ୟନ୍ତ ସୁର ରାଉତରାୟ ଇସ୍ତଫା ଦେବା ପ୍ରଶ୍ନ ନାହିଁ। ସେ କଂଗ୍ରେସ ଦଳକୁ ଭଲ ପାଇଛି, ମଲା ପର୍ଯ୍ୟନ୍ତ ପାଇବ, କଂଗ୍ରେସ କାମ କରିବ।